वर्षा क्षयति समीक्षा शनि और रविवार सरकारी कर्मचारी छुट्टी बातिल क्षेत्र परिदर्शन सह लोकों रहिबाकु मुख्यमंत्री निर्देश अमल बेले दाऊ साधिला लघुचाप वर्षा जमीरे वर्षा पानी फुलिलाणी धान केन्द्रा फसल हानि और ऋण परिशोध चिंतार चाषी क्षयति आकलन दावी फलक पड़ाक बीती बर्षे पाचेरी निर्माण पर अटकी काम गोरुगाई चराभूं पलटि कलाहांडी सरकारी मेडिकल कॉलेज केबे हबो निर्माण ताकू नहीं उठिला प्रश्न प्लस टू परीक्षा पर तारीख घोषणा मार्च 6 रु विज्ञान और वाणिज्य 7 रु कला विषय एग्जाम जनवरी 25 रु फेब्रुआरी 5 जाए प्राक्टिकाल पतित उद्धार परिवेश सुरक्षा एवं मानवाधिकार पर संग्राम देछि स्वतंत्र परिचय दिल्ली पल्ली जाए जारी रखिछन्ते संग्राम भद्रक युव आईनजीवी राधाकांत नियारा समाज संस्कार ओ साधना नमस्कार आपण देखुछन्ते जिला रिपोर्ट मु चुकमाया लगाण वर्षा जनित क्षयक्षतिर समीक्षा करिछन्ति मुख्यमंत्री सचिवालय रे वीडियो कॉन्फ्रेंसिंग जरिया रे 15 टी जिलार जिलापालंक सह स्थिति समीक्षा करिछन्ति मुख्यमंत्री नवीन पटनायक वर्षा रे केते फसल क्षति होईछि ताहार तुरंत रिपोर्ट प्रस्तुत करबाकु निर्देश दिया जायछि क्षयक्षति आकलन पई शनिवार और रविवार राजस्व और कृषि विभाग कर्मचारी छुट्टी बातिल करा जायछि लघुचाप जनित लगाण वर्षा रे उपकूल और दक्षिण ओडिशा रे व्यापक फसल नष्ट होइथिबा आशंका करा जाउछि। तो दि दिन रे जो भारी वर्षा देखा जायछि कोस्टल एरिया रे से सिचुएशन रे आज माननीय मुख्यमंत्री जिलापाल मानक सहित समीक्षा करछन्ति मेनली कोस्टल डिस्ट्रिक्ट 15 जिलार जिलापाल माने उपस्थित थिले वीडियो कॉन्फ्रेंस रे मान्यवर मुख्यमंत्री निर्देश देइछन्ति जे रेवेन्यू एवं एग्रीकल्चर रो फील्ड स्टाफ से माने लोक मानक संगे रहिबे एवं शनिवार रबार छुट्टी भी कैंसल कर दिया जाय छे एवं सबु फील्ड स्टाफ को कुआ हिछि जे से माने अलर्ट रहिबे एवं जहाँ एडवाइस दवा कथा लोक मानको सेटा फील्ड रे से माने देउथिबे ठीक अमल बेलकु वर्षा सबु बिगाड़ी देछि कोहो एवं चिंता भरा कंठरे एभळी कहउछन्ति राज्यव्यापी धान चासी मंगलवार अपराह्नरु जारी रहिथिबा लघुचाप वर्षारे बेहाल चासी एवं साधारण जीवन यात्रा कटा होई खेतरे थिबा धान केंडा पानी रे भिजि फुली गलाणि सेपटे आखि सामनारे उजुडुथिबा फसलकु देखि प्रमाद गणुछन्ति चासी उपकूल दक्षिण ओ पश्चिम ओडिसा सबुठी लागि रहिछि लघुचाप वर्षा गंजाम जिल्लारे 3 दिन धरि लगाण वर्षारे हजार हजार हेक्टर जमीरे नष्ट हेउछि धान फसल आउ दिन केईटा परे धान अमल हेबार थिबा बेले वर्षा हेला काल जमीरे जमिछि पानी तेणु धान काटि पारु नाहंती चासी विशेषकर पुरुषोत्तमपुर ब्लक रे अधिक वर्षा होइथिबारु चासी निस्व हेबे बोली कहिछंती ଧାନ ତଳେ ପଡ଼ି ତାପରେ ପାଣି ଚାଲୁଛି ଆଉ ଯଦି ବର୍ଷା ଗୋଟେ ଦିନ ଲାଗି ରହିଲା ତାହେଲେ ଧାନ ଗଜା ହେଇଯିବ ଆମେ ଆଉ କିଛି ଚାଷୀମାନେ ପୁରା ହତାଶ ହେଇଗଲୁଣି ଚାଷୀମାନେ ଆଉ କିଛି ଚାଷୀମାନେ ମେରୁଗୁଡ଼ା ଭାଙ୍ଗିଗଲାଣି ଆଉ କିଛି ଆମେ ଆଗକୁ କିଛି କରିପାରୁନୁ ବାଧ୍ୟ ହୋଇ ସରକାରୀ ସହାୟତା ନ ମିଳିଲା ବାଧ୍ୟ ହୋଇ ଆମେ ଆନ୍ଦୋଳନ କରିବୁ ରାଜରାସ୍ତ ଆସିବୁ ଯେଉଁ ଗୁଣ୍ଡି ପୋକ ଲାଗିକିରି ଆମର ଯେଉଁ ଭରଣ ଦୁଇ ଭରଣ ଜମି ଥିଲା ସେତିକ ଗଲା ତାପରେ ଏବେ ଯେଉଁ ଆସିଛି ଯେଉଁ ବର୍ଷା ଲାଗି ରହିଛି ଧାନ ସବୁ ପଡ଼ିକିରି ତାପରେ ପାଣି ମାଡ଼ି ଚାଲିଲାଣି ଏଥିଯୋଗୁଁ ଆମେ କିଛି ସରକାରଙ୍କ ସହାୟତା ଲୋଡ଼ୁଛୁ ଯଦି ସରକାରଙ୍କ ସହାୟତା ନ କିଛି ନ ମିଳେ ତାହେଲେ ଆମେ ରାଜରାସ୍ତା ଓହ୍ଲିବୁ ନାଇଁ ନହେଲେ ଆମେ ଯାହା କରିବାଟା କିଛି କରିବୁ ବର୍ଷା ଯୋଗୁଁ ଯେଉଁ ବି କ୍ଷୟକ୍ଷତି ହେବ ତାର ପାଇଁ ଆଡଭାଇଜରୀ ଦିଆ ଗଭର୍ଣ୍ଣମେଣ୍ଟ ଜାରି କରିଛନ୍ତି ଆଉ ଆମେ ସବୁ ତହସିଲଦାର ଏଗ୍ରିକଲଚର ଷ୍ଟାଫକୁ ପଠାଇ ଦେଇଛୁ ଆଣ୍ଡ ତାଙ୍କର ପାଇଁ ବି ଯେଉଁ ଯଦି ଏ ଭିତରେ କିଛି ଡ୍ୟାମେଜ୍ ହେଇଛି ଯେହେତୁ ଆଜି ବର୍ଷା ଜାରି ରହିଛି ଯେଉଁ ବି କ୍ଷୟକ୍ଷତି ହେବ ତାହାର ଅନୁଧ୍ୟାନ କରାଯିବ ତାର ଇନ୍ୟୁମେରେସନ୍ କରାଯିବ ଆଉ ଯେଉଁ ବି ତାର ଇଏ ଅଛି ଷ୍ଟେପ୍ସ ଅଛି ନିଆଯିବ ଆଉ କ୍ଷୟକ୍ଷତି ଯଦି କିଛି ଥିବ ତାଙ୍କୁ କମ୍ପନସେସନ୍ କରାଯିବ ଏପଟେ ଲଘୁଚାପ ବର୍ଷାରେ ବାଲେଶ୍ୱର ଜିଲ୍ଲାରେ ବି ବ୍ୟାପକ ଫସଲ ନଷ୍ଟ ହୋଇଛି ବଇଁଚା ଓ ସିନ୍ଧିଆ ପଞ୍ଚାୟତରେ ପବନ ଯୋଗୁଁ ଧାନ ଗଛ ପଡ଼ିଯାଇ ପାଣିରେ ବୁଡ଼ିଛି ଅମଳ ସମୟରେ ପ୍ରକୃତି କୋପରେ ପୁରା ଛାନିଆ ହୋଇଯାଇଛନ୍ତି ଚାଷୀ
ପ୍ରଶାସନ ବିଲକୁଲ ଆସୁନାହିଁ କି ଦେଖୁନାହିଁ ଆମର କ'ଣ କ୍ଷତିପୂରଣ କରିବେ ନା କରିବେନି। ଆମେ ତ ଏମିତି ହତାଶ ହେଇଗଲେନି, ଆମେ ଚାଷ କରି ଯେତିକ ବନରେ ଯେଉଁ ଦାଉ ସାରିଥିଲା ଫେର ପ୍ରକୃତି ହେଉଛନ୍ତି ଦାଉ ସାରିଛି, ମାନେ ବର୍ଷା ହେଇକି ସବୁ ଗୁଣ୍ଡି ପୋକ ଲାଗିଗଲାନି, ଧାନ ଗଜା ବି ହେଇଗଲାନି, ଆଉ କ'ଣ କରିବୁ। ବନ୍ୟାରେ ତାର ଯାହା ଯାଇଥିଲା ଯାହା କ୍ଷତି ହେଇଥିଲା ହେଇଥିଲା, ତାପରେ ଏବେ ବର୍ଷାରେ ପୁରା ଏକଦମ ଧାନ ସବୁ ପଚିକି ସଢ଼ିଗଲାଣି, ପୋକ ସବୁ ଲାଗିଗଲାଣି। ଆଉ ଆମେ ଯେ ଋଣ ଆଣିଛେ, ଋଣ ବି ଆମେ ଶୁଝିବା କେମିତି, ଆମେ ସେଟା ବି ଆମେ କିଛି ଚିନ୍ତା କରିପାରୁନେ। ସରକାର କିଛି ଆମ କଥା ବୁଝୁନାହିଁ, ଏଠି ପ୍ରଶାସନ ବି କେହି ଆସୁନାହାନ୍ତି ଯେ କେମିତି ଚାଷୀମାନେ ଏଠି ଉପକୃତ ହେବେ କି କେମିତି ଭରଣ ପୋଷଣ ପାଇବେ, ସେ କଥା କେହି କିଛି ବୁଝୁନାହାନ୍ତି କି କେହି ଏଠି ଆସୁନାହାନ୍ତି। ଖରିଫ ଋତୁର ପୁରା ପରିଶ୍ରମ ଭିଜି ଯାଇଛି ବର୍ଷା ପାଣିରେ, ତେଣୁ ତୁରନ୍ତ ସରକାର କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ଗଞ୍ଜାମରୁ ଶକ୍ତିଧର ରାଜଗୁରୁ ଓ ବାଲେଶ୍ୱରରୁ ବିଭୂତି ଭୂଷଣ ରଣା, ଇଟିଭି ନ୍ୟୁଜ। କୃଷିମନ୍ତ୍ରୀ ଦାମୋଦର ରାଉତଙ୍କୁ ଘେରିଛି ବିଜେପି କୃଷକ ମୋର୍ଚ୍ଚା। କୃଷିମନ୍ତ୍ରୀଙ୍କ ଚାଷୀ ବିରୋଧୀ ମନ୍ତବ୍ୟକୁ ସମାଲୋଚନା କରିବା ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ଏନେଇ ଆଜି କିଷାନ ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱର ରାମମନ୍ଦିର ଛକଠାରେ ବିକ୍ଷୋଭ କରାଯିବା ସହ କୃଷିମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତଳିକା ଦାହ କରାଯାଇଛି। ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ମିଳିବା ଦରକାର ଏବଂ ଆତ୍ମହତ୍ୟା ଚାଷୀ ପରିବାରକୁ ରାଜ୍ୟ ସରକାର କ୍ଷତିପୂରଣ ପ୍ରଦାନ କରିବା ଦାବି ନେଇକି ଆଜି ଆମର ଏ ପ୍ରତିବାଦ। ଦାମ ବାବୁ ଚାଷୀ କୂଳ ପ୍ରତି ବହୁତ ଅନ୍ୟାୟ କରିଛନ୍ତି, ବହୁତ କହିଲେଣି, ସହିବାର ସୀମା ଟପି ଯାଇଛି। ଦାମ ବାବୁ କ୍ଷମା ଭିକ୍ଷା କରନ୍ତୁ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କିଷାନ ମୋର୍ଚ୍ଚା ତରଫରୁ ସାରା ରାଜ୍ୟରେ ବ୍ୟାପକ ଆନ୍ଦୋଳନ କରାଯିବ। ବିରତିପରେ ପୁଣି ଥରେ ସ୍ୱାଗତ। ଫସଲ ବୀମାରେ ସାମିଲ ହେଲା ତିନୋଟି ନୂଆ ଫସଲ। ଆଖୁ, ପିଆଜ ଏବଂ ସୂର୍ଯ୍ୟମୁଖୀକୁ ନୂଆ ଫସଲ ଭାବେ ଫସଲ ବୀମାମୁକ୍ତ କରାଯାଇଛି। ଚଳିତ ବର୍ଷଠାରୁ ଧାନ, ଚିନାବାଦାମ, ସୋରିଷ, ଆଳୁ, ବିରି, ମୁଗ ଆଦି ଫସଲ ସହ ଏହି ତିନି ଫସଲ ବୀମାମୁକ୍ତ ହୋଇଛନ୍ତି। ସଚିବାଳୟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଶସ୍ୟ ବୀମା ସମନ୍ୱୟ ସମିତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରବି ଫସଲକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯିବା ସହ ବୀମାକୁ ଗୁରୁତ୍ୱ ଦିଆଯାଇଛି। ଚାଷୀମାନେ ବୀମା ପ୍ରିମିୟମର 1.5% ଦେବାକୁ ଥିବାବେଳେ ସରକାର ଅବଶିଷ୍ଟ ପ୍ରିମିୟମ ବହନ କରିବେ। ଗତବର୍ଷ ରାଜ୍ୟର 55,241 ଚାଷୀ ବୀମାଭୁକ୍ତ ହୋଇଯାଇଥିବାବେଳେ ଚଳିତ ବର୍ଷ ଅଧିକ ଚାଷୀଙ୍କୁ ବୀମାଭୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଲାଷ୍ଟ ଇୟର 55,000 ଥିଲା, ଯେହେତୁ ରବି ଏକଦମ ଆସ୍ୟୋର୍ଡ ଇରିଗେସନ୍ରେ ପ୍ରାୟ କରାହେଉଛି, ସେଥିପାଇଁ ବେଶୀ ଇନ୍ସ୍ୟୁରାନ୍ସ କ୍ଲେମ୍ ଆମେ ପାଉନୁହୁଁ, ବଟ 55,000 ଲାଷ୍ଟ ଇୟର ଥିଲା। ଆମେ ଆଶା ରଖୁଛୁ କି ଏ ବର୍ଷ ମଧ୍ୟ ସେଇ ଅନୁସାରେ ହେବ। ନାଇଁ ସଚେତନ କରାହେଉଛି, ଏବେ ଆମେ ତାଙ୍କର ରେଜିଷ୍ଟ୍ରେସନ୍ ଚାଲିଛି, ଆଉ ଆମେ ଆଶା କରୁଛୁ ଯେଉଁ ଲୋନି ଫାର୍ମର ଅଛି ସେ ତ ନିଜକୁ ନିଜେ ହେଇଯାଉଛି, ଅଟୋମେଟିକଲି ସେ ଇନ୍ସ୍ୟୁର୍ଡ ହେଇଯାଉଛି। ସମୟ ବିତିବା ସହ ମଉଳି ଯାଉଛି କଳାହାଣ୍ଡିରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠାର ଆଶା। ଭିତ୍ତିପ୍ରସ୍ତର ସ୍ଥାପନର ବର୍ଷେ ପରେ ମଧ୍ୟ ଆରମ୍ଭ ହୋଇନି ହସ୍କିଟାଲ କୋଠା ନିର୍ମାଣ। ବୁଲା ଗାଈଗୋରୁ ଏବଂ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟିଛି ପ୍ରସ୍ତାବିତ ପ୍ରକଳ୍ପ ସ୍ଥଳ। ଦେଖିବା ଇଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଫଳକ ଅଛି, ପାଚେରୀ ମଧ୍ୟ ଅଛି, କିନ୍ତୁ ଯେଉଁଥିପାଇଁ ଏ ଫଳକ ଓ ପାଚେରୀ ସେ କୋଠାଘର ହିଁ ନାହିଁ। ଇଏ ହେଉଛି କଳାହାଣ୍ଡି ଭବାନୀପାଟଣାସ୍ଥିତ ପ୍ରସ୍ତାବିତ ସରକାରୀ ମେଡିକାଲ କଲେଜର ବର୍ତ୍ତମାନର ଦୃଶ୍ୟ। ଠିକ ଏକ ବର୍ଷ ପୂର୍ବରୁ ଆଜିର ଦିନରେ ମେଡିକାଲ କଲେଜ ପାଇଁ ଭିତ୍ତି ସ୍ଥାପନ ହୋଇଥିଲା। ବଡ଼ ଜାକଜମକରେ ବଡ଼ ବଡ଼ ମନ୍ତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ କରିଥିଲେ ଶିଳାନ୍ୟାସ। ହେଲେ ଆଜି ବର୍ଷେ ପରେ ବି ସେହି ସ୍ଥାନରେ କାଉ କି କୋଇଲିଟିଏ ବି ରାବୁନାହାନ୍ତି, ଖାଲି ଯାହା ମଦ୍ୟପଙ୍କ ଆସର ଜମୁଛି। ସମସ୍ତ ବିଧାୟକ ଏବଂ ସାଂସଦ ମହାଶୟ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ ଏବଂ ଆମେ ମେମୋରାଣ୍ଡମ ସବୁ ଦେଇଥିଲୁ ଯେ ମେଡିକାଲ ଭବାନୀପାଟଣା ମେଡିକାଲ କଲେଜ ଅତିଶୀଘ୍ର ଅତରନ୍ତ କରିବା ପାଇଁ ଆମେ ସେ ପ୍ରତିଶ୍ରୁତି ଦେଇଛନ୍ତି, ଆଉ କମ୍ ସମୟ ଭିତରେ ସେମାନେ ମେଡିକାଲ କଲେଜ କେମିତି ତୁରନ୍ତ ହୋଇପାରିବ ତାର ପଦକ୍ଷେପ ନେବେ ଓଡ଼ିଶା ସରକାର। ବର୍ଷେ ହେଇଗଲା ଆଜ୍ଞା, ଆଜିକାଲି ବୋଲି କିଛି ନାହିଁ, ଆମେ ବାହାରକେ ଯାଉଥିଲୁ, ଏବେ ବି ଯାଉଛୁ, ଇନେ ଦେଖାମୁ ବୋଲି ଭାବୁଥିଲୁ, କିନ୍ତୁ କିଛି ନାହିଁ, ଇଟ୍ ଗୋଟେ ବି ନେଇ ଦେବାର କି ଖାଲ ଗୋଟେ ବି ନେଇ କରବାର ତା ଇମାନେ ତାଙ୍କର ଇତିର ଲାଗି ଭିତ୍ତି ପ୍ରସ୍ତର କଲେ ଆଗକେ ଇଲେକ୍ସନ୍ ଅଛେ ବୋଲିକରି ଖାଁ ଖାଁ ଅଞ୍ଚଳକୁ ଦେଖି ସ୍ଥାନୀୟ ଲୋକଙ୍କ ସରକାରୀ ଚିକିତ୍ସା ପାଇବାର ଆଶା ମଉଳି ଗଲାନି। ସେପଟେ ଶୀଘ୍ର କାମ ଆରମ୍ଭ ନହେଲେ ଆନ୍ଦୋଳନ ଲାଗି ଚେତାବନୀ ଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ତାକୁ ତ ଷ୍ଟପ୍ କରାଇଦେଲା ରାଜା ମେଡିକାଲକୁ, ଏବେ ଗୋଟେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଥିଲା, ତାର ପାଇଁ ତରବରିଆ ଭାବରେ ବେଦାନ୍ତରୁ ପଇସା ନିକର କରାଇଦେବୁ, ତମେ ନା ବେଦାନ୍ତକୁ ମାଇନ୍ସ ଦେଇପାରିବ ନା ତାଠୁ ପଇସା ନେବ ନା କଳାହାଣ୍ଡି ଜିଲ୍ଲାର ମେଡିକାଲ କଲେଜ। ନବୀନ ବାବୁ ସବୁବେଳେ ଯେନେ ଫାଇଦା ନେବାର ଯୋଜନା ଥିବ ସେନେ ପଇସା ଘୋଷଣା କରୁଛନ୍ତି। ଭବିଷ୍ୟତ ବର୍ତ୍ତମାନ କହିହେବ ନାହିଁ, ଏବେ ପୁନର୍ବାର ଆମର କଳାହାଣ୍ଡିବାସୀକୁ ଜାଗିବାକୁ ପଡ଼ିବ, ଏଇ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, ଆଉ ଘୋର ବିପ୍ଳବ ଆନ୍ଦୋଳନରେ ତାହେଲେ ହିଁ ଏଇ ନବୀନ ପଟ୍ଟନାୟକ ସରକାରର ଚେତା ପଶିବ, ନହେଲେ ଏଇ କେବେ ମଧ୍ୟ ଏଇ
ଭିତ୍ତିପ୍ରସ୍ତର ଯେଉଁ ସ୍ଥାପନ ଦେଇଛି ତାହା ସମ୍ପୂର୍ଣ୍ଣ ହେବ ବୋଲି ମୁଁ ଆଶା ଦେଖାଯାଉ ନାହିଁ। ସରକାରୀ ମେଡିକାଲ କଲେଜ ପାଇଁ ବେଦାନ୍ତ ଆଲୁମିନା ତରଫରୁ ଅର୍ଥ ଦିଆଯିବାର ପ୍ରତିଶ୍ରୁତି ମିଳିଥିଲା। ଏଣୁ କେବଳ ସରକାର ନୁହନ୍ତି, ବେଦାନ୍ତ ବି ପ୍ରତିଶ୍ରୁତି ଭୁଲି ଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭବାନୀପାଟଣାରୁ ପ୍ରଶାନ୍ତ ପଣ୍ଡା, ଇଟିଭି ନ୍ୟୁଜ୍। ପ୍ଲସ୍ ଟୁ ପରୀକ୍ଷା ପାଇଁ ତାରିଖ ଘୋଷଣା। ମାର୍ଚ୍ଚ 6ରୁ 29 ପର୍ଯ୍ୟନ୍ତ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି ପରିଷଦ। ପ୍ରଥମ ଦିନ ବିଜ୍ଞାନ ଓ ବାଣିଜ୍ୟର ଇଂରାଜୀ ପରୀକ୍ଷା ହେବ। ମାର୍ଚ୍ଚ 7ରୁ କଳା ବିଭାଗରେ ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଦିନ 10ଟାରୁ ଗୋଟାଏ ପର୍ଯ୍ୟନ୍ତ ହେବ ଏହି ପରୀକ୍ଷା। ଏଥର ମଧ୍ୟ ଥିଓରି ପୂର୍ବରୁ ହେବ ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 25ରୁ ଫେବୃୟାରୀ 5 ଯାଏଁ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ମସିହାର ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ପରୀକ୍ଷା ପ୍ରୋଗ୍ରାମ ଜାରି କରାଯାଇଛି। ଏ ପରୀକ୍ଷା ଜାନୁଆରୀ 25 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇ ଫେବୃୟାରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଥିଓରି ପରୀକ୍ଷା ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାକ୍ଟିକାଲ ପରୀକ୍ଷା ଏବଂ ଥିଓରି ପରୀକ୍ଷା ମଧ୍ୟରେ ଆମର ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ ଏସବୁ ଷ୍ଟ୍ରିମ୍ର ପରୀକ୍ଷା ଏହି ସମୟ ଭିତରେ ସୀମା ଭିତରେ ଶେଷ ହେବ। ଭିନ୍ନ ମଣିଷ ଭିନ୍ନ ସଂଗ୍ରାମର ପଥିକ। ଦେଶର ସର୍ବୋଚ୍ଚ ନ୍ୟାୟାଳୟର ଜଣାଶୁଣା ଓକିଲ କିନ୍ତୁ ଜଣେ ସମାଜସେବୀର ପରିଚୟରେ ସେ ନିଜକୁ ଗୌରବାନ୍ୱିତ ମନେ କରନ୍ତି। ଏକାଧାରରେ ଜଣେ ଯୁବ ଆଇନଜୀବୀ, ସମାଜସେବୀ ଓ ସମାଜ ସଂସ୍କାରକ ରାଧାକାନ୍ତ ତ୍ରିପାଠୀ ଗରିବ ଅସହାୟଙ୍କ ପାଇଁ ସାମାଜିକ ସୁରକ୍ଷା ଏବଂ ପରିବେଶ ସୁରକ୍ଷାର ସିପାହୀ ସାଜି ପାଲଟିଛନ୍ତି ଆମ ରାଜ୍ୟ ଓ ଦେଶ ପାଇଁ ଗର୍ବ ଓ ଗୌରବ। ନିଜ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ବହୁତ ମାତ୍ରାରେ ହିଣ୍ଡ୍ରାନ୍ସ ତା ଭିତରେ ଆସୁଛି, ବହୁତ ବାଧା ବିପତ୍ତି ଆସୁଛି। ତା ଛଡ଼ା ଗୁଣ୍ଡାଗର୍ଦ୍ଦି, ବାକି କଣ୍ଟ୍ରାକ୍ଟର, ଅଲଗା ଅଫିସିଆଲମାନଙ୍କ ଠାରୁ ମଧ୍ୟ ଧମକ ଚମକ ଆସିଛି। ବିଭିନ୍ନ ରକମର ଇସ୍ୟୁ ଅଛି, ସେଗୁଡ଼ାକ ଅନୁଭବ ହିଁ ବିଶେଷ କରି କହିପାରିବ। ରାଧାକାନ୍ତ ତ୍ରିପାଠୀ ଖାଲି ଭଦ୍ରକ ନୁହେଁ, ଆଖପାଖ ଜିଲ୍ଲା ଓ ରାଜ୍ୟ ପାଇଁ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ରାଧାକାନ୍ତଙ୍କୁ ପ୍ରଶଂସା କରିଥାନ୍ତି ତାଙ୍କୁ ଚିହ୍ନିଥିବା ଯୁବ ଆଇନଜୀବୀ ଓ ତାଙ୍କ ଦ୍ୱାରା ଉପକୃତ ହୋଇଥିବା ଭଦ୍ରକ ବାସିନ୍ଦା। ପେଶା ସିନା ଓକିଲାତି, କିନ୍ତୁ ନିଶା ସମାଜସେବା। ଅଜଣା ଓଲଡ଼ା ମଣିଷ ଓ ଚାଷୀଙ୍କୁ ସାହାଯ୍ୟ କରିବା, ପରିବେଶ ସୁରକ୍ଷା ପାଇଁ ଅନେକ ଆନ୍ଦୋଳନ କରି ବିଜୟ ମୁକୁଟ ପିନ୍ଧିଛନ୍ତି ବୋଲି ସଭିଏ କୁହନ୍ତି। ରାଧାକାନ୍ତ ଭାଇ ସବୁଠୁ ଭଲ, ଆଉ ସେମାନେ, ଆମେ ଅନ୍ୟ ଜାତିର ହେଲେ ବି ସେମାନେ ଆମ ସାଥିରେ ଆସିକି ମିଶୁଛନ୍ତି, ଆମ ସାଥିରେ ବି ଦୁଃଖ ସୁଖ ବାଣ୍ଟୁଛନ୍ତି, ଆଉ ଖୁସିରେ ବି ଆନନ୍ଦରେ ବି ଆମେ ରହୁଛେ, ସେମାନେ ବି ଆମକୁ ବହୁତ କିଛି ବୁଝାଉଛନ୍ତି, ବହୁତ କିଛି ସାହାଯ୍ୟ କରୁଛନ୍ତି। ଗାଁରେ ଛୋଟ ଥିଲୁ ଆମେ, ସେତେବେଳୁ ସେ ଆମକୁ ପିଣ୍ଡାରେ ବସିକି ପାଠ ପଢ଼ାନ୍ତି। ମୁଁ ନୁହେଁ, କେବଳ ମୋ ଭଳି ଅନେକ ପିଲାଙ୍କୁ ସେ ପାଠ ପଢ଼ାଇଛନ୍ତି। କେବଳ ପାଠ ପଢ଼ିବା ନୁହେଁ, ପାଠ ପଢ଼ିବା ଛାଡ଼ିକି ସୋସିଆଲ ୱାର୍କ ହଉ, ମୋରାଲ ସପୋର୍ଟ ହଉ, ସବୁ କ୍ଷେତ୍ରରେ ସେ ଆମକୁ ବହୁତ ହେଲ୍ପ କରିଛନ୍ତି। କେବଳ କୋର୍ଟ କଚେରୀ ଭିତରେ ନିଜକୁ ସୀମିତ ରଖିନାହାନ୍ତି ରାଧାକାନ୍ତ। ନିଜ ଗାଁ ଓ ଜିଲ୍ଲାରେ ଶେଳନ୍ଦି ସଂସ୍କାର, ରେବ କପାଳୀ ପୁନରୁଦ୍ଧାର, ଗମେଇ କାଂସବାଂଶ ସଂସ୍କାର କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସେ ଦେବଦୂତ ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା। 2011-12 ଓ 2013 ମସିହାରେ କ୍ରମାଗତ ଭାବେ ମାନବାଧିକାର ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ରାଧାକାନ୍ତ। ଏହାସହ ପ୍ରତ୍ୟେକ ମଣିଷ ଜୀବନରେ ଜଣେ ପଡ଼ୋଶୀର ଗୁରୁତ୍ୱକୁ ନେଇ ପ୍ରତିବେଶୀ ଦିବସର ପ୍ରତିଷ୍ଠାତା ଭାବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ବି ସେ ସ୍ଥାନ ପକ୍କା କରିଛନ୍ତି। ଇଏ ଭାରତବର୍ଷରେ ଏକମାତ୍ର ଆଡ଼ଭୋକେଟ୍ ସିଏ, ଯିଏ ନିଃସ୍ୱାର୍ଥପର ଭାବରେ ସାଧାରଣ ଲୋକଙ୍କ ପାଇଁ, ହରିଜନ ପାଇଁ, ଆଦିବାସୀ ପାଇଁ ସାରା ଭାରତବର୍ଷରେ କାର୍ଯ୍ୟ କରୁଛନ୍ତି। ସାଧାରଣ ଲୋକ, ଚାଷୀମାନେ ପଇସା ପାଇପାରୁନଥିଲେ, ସିଏ ତାକୁ ନିଷ୍ଠାର ସହିତ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଲଢ଼ିକି ସେ କାର୍ଯ୍ୟ କରିଛନ୍ତି। ଚିହ୍ନିବା ଅଚିହ୍ନା ଅଜଣା ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚାଇ ଦିଆହେଉଛି, ତାଦ୍ୱାରା ଯେଉଁ ଆତ୍ମିକ ଆନନ୍ଦ, ତା ଛଡ଼ା ସମାଜର କଲ୍ୟାଣ ହେଉଛି, ସେଇଥିରେ ମୋର ଆନନ୍ଦ। ପୁରା ଦୁନିଆର କଲ୍ୟାଣ ପାଇଁ ଏବଂ ନିଜ ପାଇଁ ଯେତିକି ଦରକାର ନିଡ୍ ବେସ୍ଡ ଲାଇଫ ମେଣ୍ଟେନ୍ କରନ୍ତେ, ତାହେଲେ ସମାଜ ଗୋଟେ ସୁସ୍ଥ ସମାଜ ଉପରେ ଭବିଷ୍ୟତ ପିଢ଼ି ପାଇଁ ଏକ ଆଦର୍ଶ ସୃଷ୍ଟି କରିପାରନ୍ତା। କାଶ୍ମୀର ହିଂସାରେ ଧନଜୀବନ ହରାଇଥିବା ପୀଡ଼ିତଙ୍କ ପାଇଁ ଆଇନଗତ ଲଢ଼େଇ କରି ଲକ୍ଷ ଲକ୍ଷ ଟଙ୍କାର କ୍ଷତିପୂରଣ ଓ ଆହତଙ୍କୁ ଚିକିତ୍ସା ଯୋଗାଇବାରେ ରାଧାକାନ୍ତଙ୍କର ରହିଛି ପ୍ରମୁଖ ଭୂମିକା। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରିବା, କୁସଂସ୍କାର ଉଚ୍ଛେଦ, ଶିଶୁ, ମହିଳା ଓ ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷା ପାଇଁ ଅହରହ ସଂଗ୍ରାମରତ ରାଧାକାନ୍ତ। ତାଙ୍କର ଏଭଳି ନିଃସ୍ୱାର୍ଥପର ମାନବ ସେବା ତାଙ୍କୁ ଦେଇଛି ଦେବଦୂତର ପରିଚୟ। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ଇଟିଭି ନ୍ୟୁଜ୍।
ବିରତି ପରେ ସ୍ୱାଗତ। ଏବେ ରାଜ୍ୟବ୍ୟାପୀ ଆଉ କିଛି ଖବର ଦେଖିନେବା ସଂକ୍ଷେପରେ। ବରଗଡ଼ ପିଡିଡି ଆର୍ଡିଏ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମସାଥୀଙ୍କ ଧାରଣା। ମାସିକ 6000 ଟଙ୍କା ଦରମା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଉନ୍ନୟନ ଯୋଜନାରେ କାର୍ଯ୍ୟାଦେଶ ପ୍ରଦାନ ଦାବି କରି ଧାରଣା ଦେଇଛନ୍ତି ଗ୍ରାମସାଥୀ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଆନ୍ଦୋଳନକାରୀ। ନବରଙ୍ଗପୁରରେ ମନ୍ତ୍ରୀଙ୍କ ନିଆରା ଜାତୀୟ ପ୍ରେସ୍ ଦିବସ ପାଳନ। ଜିଲ୍ଲା ହସ୍ପିଟାଲରେ ରୋଗୀଙ୍କୁ ଫଳ ବଣ୍ଟନ ସାଙ୍ଗକୁ ବୃକ୍ଷରୋପଣ ସଫେଇ କରିଥିଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝି। କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ଜିଲ୍ଲାର ବହୁ ପ୍ରତିଷ୍ଠିତ ବ୍ୟକ୍ତି ଯୋଗ ଦେଇଥିଲେ। ଏପଟେ ଜାତୀୟ ପ୍ରେସ୍ ଦିବସ ଅବସରରେ ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ସୁରକ୍ଷା ଦାବି କରି ସାମ୍ବାଦିକମାନେ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଫୁଲବାଣୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଆଇଏଏସ୍ ପ୍ରବେଶନରଙ୍କ ସମେତ ଜିଲ୍ଲାର ବହୁ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏପଟେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଜାତୀୟ ପ୍ରେସ୍ ଦିବସ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ଅବସରରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଦିତ୍ୟ ବିର୍ଲା ଗ୍ରୁପ୍ର ସାଧାରଣ ପରିଚାଳକ ଡକ୍ଟର ବିଭୁଦତ୍ତ ମହାପାତ୍ର ଗଣମାଧ୍ୟମ ପ୍ରତି ଥିବା ବିଭିନ୍ନ ଆହ୍ୱାନ ଉପରେ ଆଲୋକପାତ କରିଥିଲେ। ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲା ବିଜେଡିର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ଦଳର ନବନିଯୁକ୍ତ ଜିଲ୍ଲା ସଭାପତି ତଥା ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ଏହି ଦଳୀୟ କାର୍ଯ୍ୟକ୍ରମକୁ ଲୋକାର୍ପିତ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ, ଆସିକା ସାଂସଦ ଓ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।